ଆଜି ଚାଲନ୍ତୁ ବନେଇବା ଚିକେନ ତରକାରୀ, ସେ ପୁଣି ଗାଁ ଷ୍ଟାଇଲରେ ଚୁଲିରେ। ପ୍ରଥମେ ତ ମୁଁ ଚିକେନ 500କୁ ଧୁଆଧୁଇ କରିକି ନେଇ ଆସିଲି। ଲେମ୍ବୁ ରସ ଟିକେ ଚିପୁଡ଼ି ଦେଲି, ତା ସହିତ ହଳଦୀ ଆଉ ସୋରିଷ ତେଲ ଗୋଳେଇକି ତାକୁ କିଛି ସମୟ ପାଇଁ ରଖିଦେଲି। ଏପଟେ ଚୁଲି ଲଗେଇଦେଲି। ଚୁଲି ଲାଗି ସାରିଲା ପରେ କଡ଼େଇ ବସେଇକି ତେଲ ଦେଇଥିଲି। ତେଲ ଆମର ଗରମ ହେବା ପରେ ପକାଇଥିଲି ପିଆଜ। ପିଆଜକୁ ଭଲ ଭାବରେ ଭାଜି ସାରିଲା ପରେ ତା ଦେହରେ ପକାଇଥିଲି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପୋଦିନା ପତ୍ରର ଛେଚା ଗୋଟେ ମସଲା। ଛେଚା ମସଲା ପକାଇବା ଦ୍ୱାରା ଆମର ଚିକେନ ତରକାରୀର ଝୋଳର ଟେଷ୍ଟ ବହୁତ ଭଲ ଲାଗିଥାଏ। ତାପରେ ପକାଇଥିଲି ଟମାଟର। ଟମାଟର ଆଉ ମସଲାକୁ ଭଲ ଭାବରେ କଷି ସାରିଲା ପରେ ପକାଇଥିଲି ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ତା ସହିତ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ମସଲାକୁ ଭଲ ଭାବରେ କଷି ଦେଇଥିଲି। ମସଲା ଆମର ରେଡ଼ି ହେଇସାରିଲା ପରେ ପକାଇଥିଲି ଚିକେନ। ଚିକେନ ଆଉ ମସଲାକୁ ଭଲ ଭାବରେ କଷି ସାରିଲା ପରେ ତାପରେ ପକାଇଥିଲି ମୁଁ ଆଳୁ। ତାପରେ ଆମେ ଆଳୁ ପକାଇବା। ଆଳୁ ଆଉ ଚିକେନକୁ ଭଲ ଭାବରେ ମୁଁ କଷି ନେଲି। ଆଳୁକୁ ମୁଁ ଏଠି ଭାଜି ନାହିଁ, କାହିଁକିନା ଆମ ଘରେ କମ୍ ତେଲ ମସଲା ଖାଆନ୍ତି, ସେଥିପାଇଁ ମୁଁ ଆଳୁକୁ ଭାଜି ନାହିଁ। ଆପଣମାନେ ଯଦି ଚାହିଁବେ, ଆଳୁକୁ ଭାଜିକି ବି ପକାଇ ପାରିବେ। ଆଳୁ ଆଉ ଚିକେନକୁ ମୁଁ ଭଲ ଭାବରେ କଷି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତା'ର ପାଣି ମାନେ ଶୁଖିବା ପର୍ଯ୍ୟନ୍ତ ଭଲ ଭାବରେ ମୁଁ କଷି ଦେଇଥିଲି। ତାପରେ ଦେଇଥିଲି ଗରମ ପାଣି। ଗରମ ପାଣି ଦେବା ଦ୍ୱାରା ଟିକେ ତରକାରୀର ଟେଷ୍ଟ ଆହୁରି ବି ଭଲ ଲାଗିଥାଏ। ଗରମ ପାଣି ଦେଇକି ତରକାରୀଟାକୁ ଟକମକ କରିକି ଫୁଟେଇ ଦେଇଥିଲି। ତରକାରୀ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଆମେ ବଢ଼ାବଢ଼ି କାର୍ଯ୍ୟକ୍ରମରେ ଲାଗି ପଡ଼ିବା। ମୁଁ ଏଠି ବାଡ଼ି ଦେଇଥିଲି ସମସ୍ତଙ୍କ ପାଇଁ। ସମସ୍ତେ ଖାଇକି ବହୁତ ଭଲ କହିଲେ। କହିଲେ ବହୁତ କମ୍ ତେଲ ମସଲାରେ ବହୁତ ବଢ଼ିଆ ହେଇଛି ତରକାରୀ। ସମସ୍ତଙ୍କର ପ୍ରଶଂସା ଶୁଣିକି ମନଟା ମୋର ତ ବହୁତ ଖୁସି ହେଇଗଲା। ଲାଷ୍ଟରେ ମୁଁ ଖାଇଥିଲି। ଖାଇକି ଦେଖିଲି ଯେ ତରକାରୀର ଟେଷ୍ଟ ବହୁତ ଭଲ ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।